ପେଟର ଚର୍ବି ଯଦି ବଢ଼ିଛି, ତାହା ଆପଣଙ୍କୁ ହାର୍ଟ ଆଟାକ୍ କରିପାରେ। ଡାଇରେକ୍ଟଲି ନୁହେଁ, କିନ୍ତୁ ଇନଡାଇରେକ୍ଟଲି। ଓବେସିଟି ବଢ଼ିବ, ଡାଇବେଟିସ୍ ହେବ, କୋଲେଷ୍ଟ୍ରଲ୍ ବଢ଼ିବ, ହାଇପର ଟେନସନ୍ ମାନେ ବିପି ବଢ଼ିବାର ଚାନ୍ସେସ୍ ଅଛି। ବହୁତ ସାରା ଡିସଅର୍ଡ଼ର, ୟୁରିକ୍ ଏସିଡ଼୍ ବଢ଼ାଇବ, ଆଣ୍ଠୁ ଜଣ୍ଟିରେ ପେନ୍ କରିବ, ହାର୍ଟକୁ ଲୋଡ଼୍ ବି ବହୁତ ବଢ଼ିବ ଯଦି ଆପଣଙ୍କ ଓଜନ ବଢ଼ିଲା। କେମିତି ଜାଣିବେ ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ୁଛି? ଦେଖନ୍ତୁ, ଆପଣଙ୍କ ପେଟ ଭିତରେ ଚର୍ବି, ପେଟ ଟାଇଟ୍ ଅଛି କି, ତ ଭିସେରାଲ୍ ଫ୍ୟାଟ୍ ଅଛି, ତାହା ବହୁତ ଡେଞ୍ଜରସ୍ ଅଟେ। ତା ଲିଭରକୁ ବି ଖରାପ କରିପାରେ। ଏବଂ ଯଦି ଆପଣଙ୍କ ପେଟ ଚର୍ବି ବହୁତ ବଢ଼ିଯାଇଛି, ତ ଆପଣଙ୍କୁ ଫ୍ୟାଟ୍ ଲସ୍, ପେଟର ଭିସେରାଲ୍ ଫ୍ୟାଟ୍କୁ କମେଇବାକୁ ପଡ଼ିବ। ଏବଂ ଯଦି ଆପଣଙ୍କ ଅଣ୍ଟା, ୱେଷ୍ଟର ଯେଉଁ ଚର୍ବି ଅଛି, ତାହା ଯଦି ବହୁତ ବଢ଼ିଯାଇଛି, ତାହା ବି ରିସ୍କ କରିପାରେ। ତ ନର୍ମାଲ୍ ୱେଟ୍ ଅଛି, ଆପଣଙ୍କ ନର୍ମାଲ୍ ୱେଟ୍ କେତେ ରହିବା ଦରକାର? ଆପଣଙ୍କ ହାଇଟ୍ ଆଉ ଏଜ୍ କମେଣ୍ଟ କରନ୍ତୁ। ନର୍ମାଲ୍ ୱେଟ୍ଠୁ ବି କମ୍ ଓଜନ ଥିବା କଥା। ଯଦି କମ୍ ଓଜନ ରହିଲା ନର୍ମାଲ୍ ୱେଟ୍ଠୁ, ତେବେ ହିଁ ଆପଣ ହାର୍ଟ ଆଟାକ୍ରୁ ବଞ୍ଚିପାରିବେ। ଭଲ ଲାଗିଲେ ଏ ଚ୍ୟାନେଲ୍କୁ ସେୟାର କରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ଏ ଚ୍ୟାନେଲ୍କୁ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଏଜ୍ ଆଉ ଆପଣଙ୍କ ହାଇଟ୍, କେତେ ଓଜନ ଥିବା ଦରକାର ମୁଁ କହିବି। ଆଉ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।